ଫାଇନାଲି ଆମର ଏଇଥରକ ବ୍ୟାଚ୍ ଫିଷ୍ଟ ଟା ଫାଇନାଲ ହଉଛି। କାହିଁକି ନା ଆମର ଯେତେ ଥର ବି ବ୍ୟାଚ୍ ଫିଷ୍ଟ ଲାଗି ପ୍ଲାନିଂ ହେଇଛି ଯେତେବେଳେ ହେଲେ ବି କ୍ୟାନସଲ ସେ ହବା କଥା ହେଇଛି। ଆଉ ଏଇଥରକ ଯେହେତୁ ବ୍ୟାଚ୍ ଫିଷ୍ଟ ହେଇଛି ସତରେ ସମସ୍ତେ ବହୁତ ଖୁସି ଅଛନ୍ତି। କାହିଁକି ନା ଏତେ ଦିନ ହେଲା କ୍ୟାନସଲ କରି ଆସିକି ଏଇଥରକ କଲେ ସମସ୍ତେ ଖୁସି ହେବେ କି ନାଇଁ କହିଲେ। ତ ଏବେ ଟିକେ ସ୍କୁଲର ପରିବେଶକୁ ଦେଖନ୍ତୁ। ଦେଖୁନାହାନ୍ତି ଆମେ ପଢିଲା ବେଳେ ସ୍କୁଲରେ ସତରେ ଏମିତି ନଥିଲା କିନ୍ତୁ ଆମେ ଗଲା ପରେ ସ୍କୁଲଟା ଭାରି ସୁନ୍ଦର ଦେଖାଯାଉଛି। ହଁ ଏବେ ପଢୁଥିବା ପିଲାମାନେ କହିବେ ଆମେ ପଢିଲା ବେଳେ ବି ସ୍କୁଲଟା ଏମିତି ନଥିଲା ଆମେ ଗଲା ପରେ ସ୍କୁଲଟା ଏମିତି ହେଇଗଲା। ସତରେ ବା ଏମିତି ହିଁ ହୁଏ। ହଉ ସେସବୁ କଥା ଛାଡନ୍ତୁ ଆଉ ଭିଡିଓକୁ ଆଗକୁ ନବା ଚାଲନ୍ତୁ। ଏଇ ପିଲାଟା ଦେଖୁଛନ୍ତି ତା ସାଇଜରୁ ବଡ କୁଣ୍ଡ ତାକୁ ଧରି ଦେଇଛନ୍ତି ମାଜିବା ପାଇଁ। ସେ କଣ ମାଜି ପାରୁଛି? ସିଏ ବିଚରା ସଜବାଜ ହେଇକି ହିରୋଇନ ହେଇକି ଆଇଥିଲା ନାଚିବ ବୋଲି ତାକୁ ଏଠି କୁଣ୍ଡ ମାଜିବାକୁ ଧରି ଦେଇଛନ୍ତି। ହଉ ହଉ ସେ କଥା ଛାଡନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମର ଖାଇବା ପିଇବାରେ କଣ ଅଛି। ତ ଯୋଉମାନେ ନନଭେଜ ଖାଇବେ ସେମାନଙ୍କ ପାଇଁ ଥିଲା ଚିକେନ ପକୋଡା ଆଉ ଭେଜ ପିଲାଙ୍କ ପାଇଁ ଥିଲା ପନିର ପକୋଡା। ଆଉ ମୁଁ ତ ସେ ଚିକେନ ଖାଇବିନି ସେଥିଲାଗି ପନିର ଖାଇଥିଲି। ଆଉ ଏଇଠି ସବୁ ଖାଇବାର କଣ କଣ ଆଇଟମ ଥିଲା ସେଗୁଡା ସବୁ ନିଜେ ନିଜେ ଦେଖିଦିଅନ୍ତୁ କାହିଁକି ନା କହିଲେ ଭିଡିଓଟା ଟିକେ ଅଧିକା ଲମ୍ବିଯିବ। ତ ସେଇ ଭିଡିଓକୁ ସର୍ଟ କରିବା ଲାଗି ମୁଁ ଏଠି ଖାଇବାଟାକୁ ସ୍କିପ୍ କରିଦେଇଛି। ତ ଖାଇ ପିଇ ସାରିଲା ପରେ ମୁଖ୍ୟ କାମ କଣ ଜାଣିଛନ୍ତି? ବାସନଟା କିଏ ମାଜିବ? ଆଉ ଏଇଠି ଶାନ୍ତିରେ ସିନା ବସିକି ଖାଇଦେଲେ ହେଲେ ବାସନ ମାଜିଲା ବେଳକୁ ସେତେବେଳକୁ ସବୁ ବାହାରିଯିବ ଯେ ବ୍ୟସ୍ତ କାହିଁ ହଉଛ। ତ ଏଇଠି ଖାଇବା ପିଇବା ତ ସରିଗଲା ଏବେ ବାସନ ମାଜିବା ଚାଲନ୍ତୁ। ତ ବାସନ ମାଜିବା ପାଇଁ ଏଠି ବି ମାଡଗୋଳ ଲାଗିଯାଇଥିଲେ। ଆଉ କିଏ ଏଠି ଗୋଡ ହାତ ଲମ୍ବେଇ ବସିଗଲାଣି ଯେ ମୁଁ ଆଉ ବାସନ ମାଜିବିନି। କଣ କହିବେ କହିଲ ଛୁଆ ମାନଙ୍କୁ। ତ ଇଏ ତ ଏଠି ପିଢା ପକେଇ ବସିଲା କି ମୁଁ ଆଜି ଏଠି ଉଠିବିନି ଏଇଠି ବସିକି ଥଣ୍ଡା ପିଇବି ଆଉ ବାସନ ମାଜିବା କଣ ଦରକାର କିନ୍ତୁ ପଛରେ କାମ ସବୁ ସେୟା ହିଁ କଲା। ସବୁ କାମ ସାରିକି ଗଲା ବେଳକୁ ଏତେବେଳେ ଆଉ ମୁଁ ଘରକୁ ନ ଯାଇ ପଳେଇଥିଲି ଆ ଘରକୁ। ଆଉ ଆ ପାଖରେ ଆଜି ଗୋଟେ ଦିନ ରହିବି ବୋଲି ଭାବିଲି। ଆଉ ଗୋଟେ ଦିନ ରହିବାର କାରଣ ବି ଆଗକୁ ଦେଖୁନାହାନ୍ତି। ଯେହେତୁ ତାଙ୍କ ଗାଁରେ ଡ୍ରାମା ହଉଥିଲା ତ ସେଇଥିଲାଗି ସେ ମତେ କହିଥିଲେ ରହିବା ପାଇଁ। ତ ପୁଣି ରାତିରେ 10:30 11ଟା ପାଖାପାଖି ହବ ଆମେ ବାହାରିଥିଲୁ ଡ୍ରାମା ଦେଖିବାକୁ। ମୁଁ ଆଗରେ କିଛି ବୁଝିପାରିଲିନି। ମାତ୍ର ଘଣ୍ଟାଟେ ବସିବି ନାହିଁ ସେଠୁ ପଳେଇ ଆସିଲି। ତ ଆଜିର ଭିଡିଓ ଏଇଠି ରଖିବା ଦେଖାହବା ପୁଣି ଥରେ ନେକ୍ସଟ ଭିଡିଓରେ ରହିଲି ବାଇ।